କରୋନା ମହାମାରୀ ପାଇଁ ସତେ ଯେମିତି ଜନଜୀବନ ଠପ୍ ହୋଇଯାଇଛି, ଏଥିରୁ ବାଦ ପଡ଼ିନାହାନ୍ତି ଦେବାଦେବୀ। ନା ଅଛି ଜାନିଯାତ୍ରା, ନା ଅଛି ଭକ୍ତଙ୍କ ଭିଡ଼, କେବଳ ପୂଜକ ନିଜେ ଯାଇ ଠାକୁରଙ୍କ ରୀତିନୀତି କରୁଛନ୍ତି, ଯାହାଫଳରେ ନିରାଶ ହେବା ପାଇଁ ପଡ଼ିଛି ଶତାଧିକ ଭକ୍ତଙ୍କୁ। ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ ଚଳିତ ବର୍ଷ ମାଙ୍କ ଯାତ୍ରାରେ ମନ୍ଦିର ପୂଜା ଜନଶୂନ୍ୟ ଥିଲା, ଯେଉଁଦିନ କି ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମି ଏ ବର୍ଷ କିନ୍ତୁ ପୁରା ଖାଁ ଖାଁ ଲାଗିଥିଲା। ସକାଳୁ ମାଙ୍କ ମହାଆଳତୀ, ସୋଳଣ ଉପଚାର, ପଣା ଆଦି ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ରଥଯାତ୍ରାର ଠିକ ଷୋହଳ ଦିନ ପରେ ଶ୍ରାବଣ ମାସରେ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ। ଦେଖନ୍ତୁ ଆଜ୍ଞା, ଏ କରୋନାର ଯେଉଁ ବିଶ୍ୱବ୍ୟାପୀ ରୋଗଟା ଲାଗିଛି, ସାରା ବିଶ୍ୱରେ ଲାଗିଛି, ତେଣୁ ଏ ଯେଉଁ ପୂଜାପାଠ ଯେମିତି ରୀତିନୀତି ହେବା କଥା ସେଇଭଳିଆ କଲୁ ଆଜ୍ଞା। ସେ ଆଡ଼ମ୍ବର ଯେଉଁଟା ହେଉଥିଲା ମାଆଙ୍କର ତିନି ଦିନ ବ୍ୟାପୀ, ସେ ଆଡ଼ମ୍ବର ଏ ବର୍ଷ ହେଇପାରିଲା ନାହିଁ, ସେଥିପାଇଁ ଆମେ ଟିକେ ଦୁଃଖିତ। ମାଆଙ୍କର ଯଥାରୀତି ଯେମିତି ରୀତିନୀତି ହୁଏ, ରୀତିନୀତିକାନ୍ତି ବିଷୟରେ ନେଇକି ପୂଜାପାଠ କରିଲୁ, ସୋସିଆଲ ଡିଷ୍ଟାନ୍ସିଂ ମ୍ୟାନେଜମେଣ୍ଟ କରିକିରି ଆଉ। ଦେଖନ୍ତୁ ଆଜ୍ଞା, ବାହାର ଲୋକ ଏଇ ସମୟ ଆସୁଥିଲେ, ବହୁତ ଭିଡ଼ ଜାକଜମକରେ ପୂଜା ଅର୍ଚ୍ଚନା ହେଉଥିଲା, ମାଆ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ସମସ୍ତେ ଦର୍ଶନ କରିକିରି ମାଆଙ୍କର ଆଶୁ କାମନା କରୁଥିଲେ, କିନ୍ତୁ ସେଇଟା ହେଇପାରିଲା ନା ଆଜ୍ଞା ଏ ବର୍ଷ କରୋନା ସମସ୍ୟା ଯୋଗୁଁ। ଉମରକୋଟର ମାଆ ପେଣ୍ଡ୍ରାଣୀ ମାଆ ହେଉଛନ୍ତି ମାନେ ଉମରକୋଟର ବହୁତ ପୁରୁଣା ଦେବୀ, ଅଧିଷ୍ଠିତ ଦେବୀ ମାଆ ପେଣ୍ଡ୍ରାଣୀ ମାଆ, କିନ୍ତୁ ଏ ବର୍ଷ ବହୁତ ଦୁଃଖ ଲାଗୁଛି କରୋନା ମହାମାରୀ ପାଇଁ। ଦେଖ କୌଣସି ମଧ୍ୟ ଲୋକ ନାହାନ୍ତି ମନ୍ଦିରରେ, ଆଜି ମାଆଙ୍କ ମେନ୍ ପୂଜାଟା ଆଜି, କିନ୍ତୁ ଦେଖନ୍ତୁ ଗୋଟେ ଲୋକ ମଧ୍ୟ ନାହାନ୍ତି କିଏ କରୋନା ମହାମାରୀ ପାଇଁ। ମାନେ ଛତିଶଗଡ଼ରୁ ମଧ୍ୟ ଲୋକ ଆସିବାର, ବହୁତ ବାହାରୁ ମଧ୍ୟ ଲୋକ ଆସିବାର, କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ କୌଣସି ଲୋକ ମଧ୍ୟ ଉମରକୋଟ ମନ୍ଦିରରେ ନାହାନ୍ତି। ବହୁତ ଦୁଃଖ ପ୍ରକାଶ ହେଉଛି। ଆଜି ମା ପେଣ୍ଡ୍ରାଣୀଙ୍କର ଦର୍ଶନ କରିବା ଆସିଥିଲୁ, କିନ୍ତୁ ଦୁଃଖ ଲାଗୁଛି ଯେ ଏ ବର୍ଷ କରୋନାର ଭୟାବହ ପାଇଁ ବୋଲିକରି ଆଜି ମାଆଙ୍କ ପେଣ୍ଡ୍ରାଣୀ ମାଆଙ୍କର ଯାତ୍ରା ଯେଉଁ ଧୁମ୍ଧାମ୍ରେ ହେଉଥିଲା, ଅନ୍ୟ ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ବହୁ ପରିମାଣରେ ଦର୍ଶକ ଆସୁଥିଲେ ଏବଂ ଭକ୍ତ ସେମାନଙ୍କର ଗୁହାରି କହିକରି ପେଣ୍ଡ୍ରାଣୀ ମାଆଙ୍କୁ ଯାଉଥିଲେ, କିନ୍ତୁ ଆଜି ଏ କରୋନାର ଯୋଗୁଁ ଆଜି ସାରା ଭାରତବର୍ଷରେ ଯେପରି ମନ୍ଦିର, ଚର୍ଚ୍ଚ, ଗୀର୍ଜା ସବୁ ବନ୍ଦ ହୋଇଯାଇଛି, ଆଜି ମାଆଙ୍କର ଯାତ୍ରା ମଧ୍ୟ ଆଜି ବନ୍ଦ ହୋଇଯାଇଛି। ତେଣୁ ଦୁଃଖ ଲାଗୁଛି ଯେ ଏ ବର୍ଷ ଏମିତି ପରିସ୍ଥିତିରେ ମାଆଙ୍କର ଯେମିତି ପୂଜା ଅର୍ଚ୍ଚନା ହେବା କଥା ସେ ମାମୁଲିରେ ପୂଜା ଅର୍ଚ୍ଚନା ହୋଇଗଲା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମାଆ ଆଜି ବାହାରକୁ ବାହାରିଥାନ୍ତେ, ଦାଣ୍ଡରେ ବୁଲିଥାନ୍ତେ, ଭକ୍ତ ଦର୍ଶନ କରିଥାନ୍ତେ, ଆଜି ତାହା ହେଇପାରିଲା ନାହିଁ। ତେଣୁ ଦୁଃଖ ଲାଗୁଛି ଆଜି ପରାଦିନରେ ଏଇ କି ବେମାରୀ ଆସିଲା ଯେ ଆଜି ମାଆ ମଧ୍ୟ ଭକ୍ତଙ୍କ ପାଖରେ ଆଜି ପହଞ୍ଚି ପାରିଲେନି, ଭକ୍ତ ମଧ୍ୟ ମାଆଙ୍କୁ ଆଜି ଦାଣ୍ଡରେ ଦେଖିପାରିଲେନି। ମାଆଙ୍କୁ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ। ମାଆଙ୍କ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ଭକ୍ତଙ୍କ ଅଗାଢ ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏହି ଦିନରେ ମା ପେଣ୍ଡ୍ରାଣୀଙ୍କ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ମନ୍ଦିର ଭକ୍ତ ଶୂନ୍ୟ ହୋଇପଡ଼ିଛି। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କ ଏହି ସୁଯୋଗରୁ ବାଦ କରାଯାଇଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ପହର ସହ ସ୍ଥାନୀୟ ପ୍ରଶାସନ ମନ୍ଦିର ପରିସର ଭ୍ରମଣ କରି ଏହାର ସମୀକ୍ଷା କରିଥିଲେ। ତେବେ ପୂଜକ ଉଗ୍ର ପୁରାରୀ ସମସ୍ତ ଭକ୍ତଙ୍କ ମଙ୍ଗଳ କାମନା କରିବା ସହ କରୋନା ମହାମାରୀ ଖୁବ୍ ଶୀଘ୍ର ଏହି ଧରା ପୃଷ୍ଠରୁ ବିଦାୟ ନେଉ ବୋଲି ମାଆଙ୍କୁ ଗୁହାରି କରି ଜଣାଇଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ, ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodshanews.com।